ଆସନ୍ତୁ ଆଜି ଆମେ ଗୋଟେ ଆଧୁନିକ ଡିଜିଟାଲ ଲୋକକଥା ଭିତରକୁ ଯିବା। ଏଇଟା ହେଉଛି ମିଡନାଇଟ୍ ଟେଲ୍ସ, ଗୋଟେ ଭୟଙ୍କର କାହାଣୀ। ଆଉ ଆମେ ଦେଖିବା ଏହା କେମିତି ଧୀରେ ଧୀରେ ଭୟର ଗୋଟେ ପରିବେଶ ତିଆରି କରୁଛି। ଜଣେ ବୃଦ୍ଧ ଲୋକ କହିଥିବା ଏହି ରହସ୍ୟମୟ କଥା ଏଇଟା ହିଁ ସେହି ଗାଁର କାହାଣୀକୁ ବୁଝିବାର ଚାବିକାଠି। ଏମିତି ଗୋଟେ ଗାଁ ଯାହା କୌଣସି ମାନଚିତ୍ରରେ ନାହିଁ। ଆଚ୍ଛା, ତେବେ କାହାଣୀଟା ଆରମ୍ଭ ହେଉଛି ଦୁଇ ଭାଇଙ୍କଠୁ। ଜଣେ ବିଜୟ ଆଉ ଜଣେ ମାଧବ ଦୁହେଁ ସହରରେ ନିଜର ବେପାର ବାଣିଜ୍ୟ ସାରି ବେଶ୍ ଖୁସିରେ ଶଗଡ଼ରେ ଘରକୁ ଫେରୁଥାନ୍ତି। ତେବେ ଦେଖନ୍ତୁ ପରିସ୍ଥିତି କେମିତି ବଦଳି ଯାଉଛି। ଗୋଟେପଟେ ସବୁକିଛି କେତେ ଶାନ୍ତିପୂର୍ଣ୍ଣ ଆଉ ସୁନ୍ଦର ଥିଲା। ସହରରେ ସଫଳ ବ୍ୟବସାୟ, ଥଣ୍ଡା ଥଣ୍ଡା ପବନ, ଓଦା ମାଟିର ବାସ୍ନା, ସବୁକିଛି ଠିକ୍ଠାକ୍। କିନ୍ତୁ ହଠାତ୍ ସବୁକିଛି ଓଲଟାପାଲଟ ହେଇଗଲା। କଳା ବାଦଲ ଘୋଟି ଆସିଲା, ଭୟଙ୍କର ଝଡ଼। ବଳଦ ବି ଡରିକି ଚିତ୍କାର କଲେ। ଏହି ଝଡ଼ ହିଁ ସେମାନଙ୍କୁ ସେମାନଙ୍କ ଜଣାଶୁଣା ରାସ୍ତାରୁ କୁଆଡ଼େ ଗୋଟେ ଅଜଣା ଆଡ଼କୁ ନେଇଗଲା। ଆଉ ଏଇଠୁ ହିଁ ଆରମ୍ଭ ହେଲା ଅସଲ ଖେଳ। ଭାବି ଦେଖନ୍ତୁ ସେମାନଙ୍କର ଅବସ୍ଥା। ଚାରିଆଡ଼େ ପ୍ରବଳ ବର୍ଷା, ଘନ ଅନ୍ଧାର ଆଉ କାଦୁଅରେ ରାସ୍ତା ବି ଦେଖାଯାଉନି। ଆଉ ଠିକ୍ ସେତିକିବେଳେ ଦୂରରେ ଗୋଟିଏ ଆଲୁଅ ଦେଖାଗଲା, ସତେ ଯେମିତି ଏକ ଆଶାର କିରଣ, ଏକ ସୁରକ୍ଷିତ ଆଶ୍ରୟ। କିନ୍ତୁ ସେଇଠି ଗୋଟେ ଅଜବ କଥା ହେଲା। ଯେଉଁ ଗାଁଟା ଦେଖାଗଲା ସେଇଟା ଯେମିତି କେଉଁଠୁ ହଠାତ୍ ବାହାରି ଆସିଲା, ଯେମିତି କିଏ ଗୋଟେ ପର୍ଦ୍ଦା ଉଠେଇଦେଲା। ଦୁଇ ଭାଇଙ୍କୁ ରାସ୍ତାଟା ବି ପୁରା ଅଚିହ୍ନା ଲାଗୁଥିଲା। ଏଇ ଯେଉଁ ହଠାତ୍ ଆବିର୍ଭାବ, ଏଇଟା ହିଁ ତ ଲୋକକଥାରେ ଥିବା ଭୂତ ଗାଁର ପରିଚୟ। ହଉ, ତେବେ ସେମାନେ ଗାଁରେ ପହଞ୍ଚିଲେ। ଆଶ୍ରୟ ତ ମିଳିଗଲା, କିନ୍ତୁ ସେ ଆଶ୍ୱସ୍ତି ବେଶୀ ସମୟ ରହିଲାନି। ବହୁତ ଜଲ୍ଦି ସେଟା ଗୋଟେ ଅଜଣା ଅସ୍ୱସ୍ତିରେ ବଦଳିଗଲା। କିଛି ତ ଗୋଟେ ଗଡ଼ବଡ଼ ଥିଲା ସେଠି। ସେମାନଙ୍କୁ ସ୍ୱାଗତ କରେ ଜଣେ ବୁଢ଼ା ଲୋକ। ମୁହଁରେ ହସ ଥିଲା ସତ, କିନ୍ତୁ ତାଙ୍କ ଆତିଥ୍ୟରେ କିଛି ତ ଗୋଟେ ଅଲଗା କଥା ଥିଲା। ତାଙ୍କ କଥା ସବୁ ପହେଳି ଭଳି ଲାଗୁଥିଲା, ଆଉ ସେ ହସ ଭିତରେ କୋଉଠି ନା କୋଉଠି ଗୋଟେ ଗଭୀର ରହସ୍ୟ ଲୁଚି ରହିଥିଲା। ଆଉ ଧୀରେ ଧୀରେ ଏମିତି କିଛି ସଙ୍କେତ ସାମ୍ନାକୁ ଆସିଲା ଯାହା ସନ୍ଦେହକୁ ଆହୁରି ବଢ଼େଇଦେଲା। ଯେମିତିକି ପୁରା ଘରେ ବିଜୁଳି ନଥିଲା, ଖାଲି ଲଣ୍ଠନ ଜଳୁଥିଲା। ଖାଇବାଟା ସାଧାସିଧା ଥିଲା ସତ, କିନ୍ତୁ ତାର ସ୍ୱାଦଟା କେମିତି ଗୋଟେ ଅଜବ, ବହୁତ ପୁରୁଣା ଲାଗୁଥିଲା। ଆଉ ସେ ବୁଢ଼ା ଲୋକଟା ରହସ୍ୟମୟ ଭାବେ କହିଲେ, କିଛି ଲୋକ ଗାଁ ଛାଡ଼ିଲେ ଆଉ କିଛି ଲୋକଙ୍କୁ ଗାଁ ଛାଡ଼ିଲା। ବୁଝନ୍ତୁ ଏ କଥାର ମାନେ। ଚାରିଆଡ଼େ ପୁରୁଣା ଧୂପ ଆଉ ଓଦା ମାଟିର ଗନ୍ଧ। ଆଉ ତାଙ୍କ ସ୍ତ୍ରୀ ସୁଲୋଚନା, ତାଙ୍କୁ ଦେଖିଲେ ଲାଗୁଥିଲା ସେ ଯେମିତିକୁ ଅଲଗା ଯୁଗରୁ ଚାଲି ଆସିଛନ୍ତି। ଏସବୁ ମିଶି ଗୋଟେ କଥା ସ୍ପଷ୍ଟ କରୁଥିଲା, ଏ ଜାଗାରେ କିଛି ତ ଗୋଟେ ଭୁଲ ଅଛି। ଆଉ ସେ ବୁଢ଼ା ଲୋକଟା କହିଲେ, ଏହି ଘରେ ଆମେ ନୂଆ ଦୁନିଆର ଚମକ ଅପେକ୍ଷା ଏହି ମଳିନ ଆଲୋକକୁ ଅଧିକ ବିଶ୍ୱାସ କରୁ। ଏହି ଗୋଟିଏ କଥା ହିଁ ଯଥେଷ୍ଟ ଥିଲା ଏହା ଜଣାଇବା ପାଇଁ ଯେ ଏହି ଗାଁରେ ସମୟ ସତେ ଯେମିତି ଅଟକି ଯାଇଛି, ଆଉ ଏହା ଆଧୁନିକ ଦୁନିଆଠାରୁ ପୂରାପୂରି ଅଲଗା। ଏ ଯେଉଁ ଛପା ଛପା ଭୟ ଥିଲା, ତାହା ଶେଷରେ ମଝିରାତିରେ ଭାଙ୍ଗିଗଲା। ସେ ଯେଉଁ ସୁରକ୍ଷାର ଭ୍ରମ ଥିଲା, ସେଇଟା ପୂରାପୂରି ଚୁରମାର ହୋଇଗଲା। ହେଲା କ'ଣ? ରାତି ପ୍ରାୟ ଗୋଟାଏ ବେଳେ ମାଧବକୁ ଶୋଷ ଲାଗିଲା। ସେ ପାଣି ପିଇବାକୁ ବାହାରେ ଥିବା ପୁରୁଣା କୂଅ ପାଖକୁ ଗଲା। ଆଉ ସେଠି ସେ କୂଅ ଭିତରୁ କିଛି ଅଜବ ସ୍ପଷ୍ଟ କଥାବାର୍ତ୍ତାର ଶବ୍ଦ ଶୁଣିଲା। ଆଉ ଯେମିତି ସେ ପଛକୁ ବୁଲିଲା, ସେ ବୁଢ଼ା ଲୋକଟା ଠିକ୍ ତା ପଛରେ ଠିଆ ହୋଇଥିଲା। ଚାନ୍ଦ ଆଲୁଅରେ ତା ମୁହଁଟା ପୁରା ଧଳା ଦେଖାଯାଉଥିଲା, ଆଉ ଆଖି ଦିଟା ଅସ୍ୱାଭାବିକ ଭାବେ ଚମକୁଥିଲା। ବାସ୍, ଏଇଠି ହିଁ କାହାଣୀର ମୋଡ଼ ବଦଳିଗଲା। ଯେଉଁ ଭୟଟା ଏତେ ସମୟ ଧରି ମନ ଭିତରେ ଥିଲା, ଏବେ ତାହା ସାମ୍ନାକୁ ଆସିଗଲା। ତ ସେମାନେ ଖସିଯିବାକୁ ଚେଷ୍ଟା କଲେ। କ'ଣ ହେଲା? ବିପଦକୁ ସେମାନେ ଜାଣିସାରିଥିଲେ। ତେଣୁ ଦୁହେଁ ଚୁପଚାପ ସେଠୁ ଖସିଯିବାକୁ ବାହାରିଲେ। କିନ୍ତୁ ସେମାନଙ୍କ ଚେଷ୍ଟା ସଫଳ ହେଲାନି। କାରଣ ପୁରା ଗାଁ ଜାଗିଥିଲା, ଆଉ ସେମାନେ ସମସ୍ତେ ରାସ୍ତା ରୋକି ଠିଆ ହୋଇଥିଲେ। ସେମାନଙ୍କର ଆଖି ଚାନ୍ଦ ଆଲୁଅରେ ଦିକ୍ ଦିକ୍ ହୋଇ ଜଳୁଥିଲା। ଯେଉଁ ଗାଁଟା କିଛି ସମୟ ଆଗରୁ ପୁରା ଖାଲି ଲାଗୁଥିଲା, ଏବେ ସେଠି ଶହ ଶହ ଲୋକ, ସମସ୍ତେ ପୁରୁଣା ଚିରା ପୋଷାକ ପିନ୍ଧି ଅଜବ ଭାବେ ଚମକୁଥିବା ଆଖିରେ ସେମାନଙ୍କୁ ଦେଖୁଥିଲେ। ଆଉ ତାପରେ ସେଇ କଥାଟା ଶୁଣାଗଲା, ତୁମେ ଆମର ଅତିଥି, କିନ୍ତୁ ଏବେ ତୁମକୁ ସବୁଦିନ ପାଇଁ ଆମ ସହିତ ରହିବାକୁ ପଡ଼ିବ। ମାନେ ସ୍ପଷ୍ଟ ହୋଇଗଲା, ଏ ଯେଉଁ ଆତିଥ୍ୟ ଥିଲା ସେଟା ଗୋଟେ ଫାନ୍ଦ ଥିଲା, ଆଉ ଏଠି ରହିବାର ମୂଲ୍ୟ ଥିଲା ନିଜ ଜୀବନ। ବେଶ୍, ଏହା ପରେ ଆରମ୍ଭ ହେଲା ଜୀବନ ବଞ୍ଚାଇବା ପାଇଁ ଦୌଡ଼। ସେଇ ଅନ୍ଧାର ରାତିରେ ଗୋଟେ ପ୍ରାଣବିକଳ ପିଛା। ଦେଖନ୍ତୁ ପୁରା ରାତିର ଘଟଣାକ୍ରମ କେମିତି ଥିଲା। ରାତି 1:30 ବେଳେ ମୁହାଁମୁହିଁ ହେଲା, ଆଉ ଦୁଇ ଭାଇ ନିଜ ଶଗଡ଼ ଆଳକୁ ଦୌଡ଼ିଲେ। ଠିକ୍ 5 ମିନିଟ୍ ପରେ ରାତି 1:35ରେ ସେଇ ଭୟଙ୍କର ଦୃଶ୍ୟ। ମାଧବ ପଛକୁ ଚାହିଁ ଦେଖିଲା ଯେ ଗାଁ ଲୋକମାନେ ଦୌଡ଼ୁନାହାନ୍ତି, ବରଂ ତାଙ୍କ ପଛରେ ପବନରେ ଭାସୁଛନ୍ତି। ଭାବିଲେ ଦେହ ଶୀତେଇ ଯାଉଛି। ଏମିତି ରାତିସାରା ସେମାନେ ଶଗଡ଼ ଦୌଡ଼େଇଲେ, ଆଉ ତାଙ୍କ ପଛରୁ ଅଜବ ଅଜବ ଶବ୍ଦ ଆସୁଥିଲା। ଶେଷରେ ପାହାନ୍ତା ବେଳକୁ ସୂର୍ଯ୍ୟ ଉଇଁବା ସହିତ ସେମାନେ ଗୋଟେ ସାଧାରଣ ଜନବସତି ଥିବା ଗାଁରେ ପହଞ୍ଚିଲେ। ଆଉ ସବୁଠାରୁ ଭୟଙ୍କର କଥା କ'ଣ ଜାଣନ୍ତି?
ଯେଉଁମାନେ ପିଛା କରୁଥିଲେ ସେମାନଙ୍କର ପାଦ କେବେ ବି ମାଟିକୁ ଛୁଁ ନଥିଲା। ବାସ୍ ଏହି ଗୋଟିଏ କଥା ହିଁ ସ୍ପଷ୍ଟ କରିଦେଉଥିଲା ଯେ ଏମାନେ ମଣିଷ ନୁହନ୍ତି, ଆଉ ଏହା ଏକ ସାଧାରଣ ପିଛା ନଥିଲା, ଏହା ଥିଲା ଏକ ଅଲୌକିକ ଆତଙ୍କ। ହଁ, ତେବେ ଶେଷରେ ଯେତେବେଳେ ସେମାନେ ସୁରକ୍ଷିତ ହେଲେ, ସେମାନେ ଉତ୍ତର ଖୋଜିବାକୁ ଚେଷ୍ଟା କଲେ, ଆଉ ସେତେବେଳେ ସେହି ରହସ୍ୟର ଶେଷ ପର୍ଦ୍ଦାଟି ଉଠିଲା। ସେହି ଗାଁର ଜଣେ ବୁଢ଼ା ଲୋକ ସେମାନଙ୍କୁ ସେହି ଅଭିଶପ୍ତ ଗାଁର କିମ୍ବଦନ୍ତୀ ବିଷୟରେ କହିଲେ। କୁହାଯାଏ ସେ ଗାଁଟା ଭୂତଗ୍ରସ୍ତ ଆଉ ପୁରା ନିର୍ଜନ, ଆଉ ସେଠି ଯିଏ ବି ରାତିରେ ଆଶ୍ରୟ ନେବାକୁ ବାଧ୍ୟ ହୁଏ ସେ ସବୁଦିନ ପାଇଁ ସେଇଠି ଫସିଯାଏ। ସେଇ ଭୂତମାନଙ୍କ ଭିତରେ ଜଣେ ହୋଇଯାଏ। ଏହି କଥା ଶୁଣିବା ପରେ ଦୁଇ ଭାଇଙ୍କର ସବୁ ସନ୍ଦେହ ଦୂର ହୋଇଗଲା। ସେମାନେ ଏକଥା ବି ଜାଣିଲେ ଯେ ତାଙ୍କ ପୂର୍ବରୁ ବହୁତ ଯାତ୍ରୀ ସେହି ଅଞ୍ଚଳରେ ନିଖୋଜ ହୋଇଯାଇଛନ୍ତି, ଆଉ ସେମାନଙ୍କର କୌଣସି ପତ୍ତା ମିଳିନି। ତେଣୁ ସେମାନେ ଯେଉଁ ବଞ୍ଚିଗଲେ ସେଟା କେବଳ ଭାଗ୍ୟ ନଥିଲା, ସେଟା ଗୋଟେ ଚମତ୍କାର ଥିଲା, କାରଣ ସେମାନେ ହିଁ ଥିଲେ ଏକମାତ୍ର ଲୋକ ଯେଉଁମାନେ ସେହି ଅଭିଶପ୍ତ ଗାଁରୁ ଜୀବନ୍ତ ଫେରିପାରିଥିଲେ। ଆଉ ଶେଷରେ ଏହି ପ୍ରଶ୍ନଟି ମନରେ ରହିଯାଏ, କେତେ ଯାତ୍ରୀ କେବେ ବି ଏ କାହାଣୀ କହିବା ପାଇଁ ଖସି ଆସି ପାରିନଥିବେ? ଭାବି ଦେଖନ୍ତୁ, ଆମେ ଯେଉଁ କାହାଣୀଟି ଶୁଣିଲେ ସେଟା ଗୋଟେ ବ୍ୟତିକ୍ରମ। ଏହା ଏକ ଏମିତି ଭୂତ କାହାଣୀ ଯାହାକୁ କୌଣସି ଆତ୍ମା କହିନାହିଁ, ବରଂ ସେହି ଆତ୍ମାମାନଙ୍କ ହାତରୁ ବଞ୍ଚିଯାଇଥିବା ମଣିଷମାନେ କହିଛନ୍ତି।